मटर तू दिबा मटर Bapak sama terus video ko. Motor. Ayan ni Pino. Wala ni. Oh? Hindi bapak motor terus je. Amaro motor. देखो मटर এটা ভেজে দিয়েছি না ভিতরে ওটা দিয়েছি ভিতরে ওটা চিকেন দেখো কেটে বড় মটর দিয়েছি এটা ওটা এই ভিতরে ওটা ওটা Dua suku lagi. Sabar. Aduh mana? Itu mana? Ada apa coba? Boleh kita bahas bukan menjual lagi. Ayo. Ini ভিতরে ওটা এই যে ভিতরে ওটা এই যে ଆମେ ଯିବା ଆର ପଟକୁ ଏଠି ବି ବହୁତ ସାରା ମଟର ରହିଛି ଏବେ ଦେଖା ଏ ଭିତରେ ମଟର ହେଇଛି ଏଇଟା କାଟ ଆଉ ଭିତରେ ଗୋଟେ ହେଇଛି ଏମିତି ରହିଥିବ ତୁଣ୍ଡ ନାଇଁ ବହୁତ ମଟର ହେଇଛି ଭିତରେ ବହୁତ ଗୁଡ଼େ ହେଇଛି ମଟର ଦେଖ କେତେ ମଟର ହେଇଛି ଦେଖ ସେ ଭିତରେ ହେଇଛି ଗୋଟେ କେତେ ମଟର ହେଇଛି ବହୁତ ବଡ଼ଟେ ଦେଖ ଦେଖ ଆଉ ଟିକେ नहीं बहुत ओए नहीं देखिबा मटर ठीक बाहर दिला मोर मटर ଏବେ ଆମେ ବିନ୍ସ ତୁଳିବା ବିନ୍ସ ନାଇଁ ସେପଟେ ଗଛରେ ବି ଅଛି ମଟର ବାହାରିବ बड़ो ଗଛରେ ବି ଅଛି ମଟର चपेला दोने मोटर तुल दो ହେଲା 150 ଗ୍ରାମ ମଟର ଏତେ କେତେ ରହିବ 20 बीन्स भी तुल दो तो बीन्स तुल दियो रा बाउल मोटा मोटा क्या बने नहीं ये तो क्या आरो बहुत बीन्स है अच्छा मोटर एडा एडा कितने बीन्स बोली जी बोला udah apa nih kak
ମାମୁଁ ତୁଟେ ଦେଇଦେଲେ ହବ। ତଳେ କେଡ଼େ ମୁକୁଟେ ହେଇଛି। ସେ ଆରପଟେ ଦେଖ କେଡ଼େ ମୁକୁଟେ ହେଇଛି। ଆରପଟେ ଆସ। ଏପଟେ ଗଡ଼ିଛି କେତେ ମୁକୁଟେ ମୁଞ୍ଜି ଛାଡ଼ିଦେବା। ଏପଟେ ହେଇଛି ବହୁତ କେଡ଼େ ହେଇଛି ଦେଖ କେଡ଼େ। ଏପଟେ ଆସ ଚୁପଡ଼ା ନେଇ ଆରପଟେ ହେଇଛି। ଦେଖ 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 ନା ଗାଇସ୍। ନାଇଁ ଭିଡ଼ିଓ ବନଉଛି ପଠେଇବା। ଏଇଠି କେଡ଼େ ଢୁଣ୍ଡୁଟେ ହେଇଛି ଦେଖ। ଏଇପଟେ ଏପଟେ କେଡ଼େ ଢୁଣ୍ଡୁଟେ ହେଇଛି। ଛାଡ଼ିଦେବା ମୁଞ୍ଜି ଥାଉ ନହେଲେ ୟାକୁ ଟୁଳି ଦେଲ ମୁଞ୍ଜି ଛାଡ଼ିଥାନ୍ତେ। ହେଇଗଲା ସଲା। ଏଇଟା ତୁଳି ଦେଟା ହବନି। ଏଇଟା ତଳେ ଏଇଟା ଏଇଟା ତଳେ ଗୋଟେ ସେଇଟା ଉପରେ ଗୋଟେ ତାର ପାଉନି ସେ କିଛି ଉପରେ ସେ ବାଉଁଶରେ ମୁଡ଼ି ହେଇଛି ସେ ଉପରେ। ହେଇଗଲା ସେପଟେ ଗୋଟେ ଅଛି ହବ ଟିକେ ହବ ଏଇଟା ତଳେ ଏଇଟା ଏଇଟା ହବ ଟିକେ ଆଉ ହେଇଗଲା। ଏଇ ଗଛଟା ରାସ୍ତା ଦେଖିଦେବ। ଏଇଟା ଗୋଟେ ଅଛି ମଟର ତଳେ ନାଇଁ ନାଇଁ ଏଇଟା ଧର ଏଇଟା ହଁ ଏଇଟା ଆଉ ନାଇଁ ମଟର କ'ଣ ହେଲା